ଆଜ୍ଞା ନମସ୍କାର। ବ୍ୟଙ୍ଗବସୀ କଟାକ୍ଷରେ ଆଜି ଦାଦନ ଦୁର୍ଦ୍ଦଶା। ଆଉ କନ୍ଦାଇ ମାରନା ଦେଇ ଦିଅ ଜହର, ଆଉ କନ୍ଦାଇ ମାରନା ଦେଇ ଦିଅ ଜହର। ସୁରାଟୁ ଆସିଛି ଜୀବିକା କଟପୁର, ସୁରାଟୁ ଆସିଛି ଜୀବିକା କଟପୁର। ଆଉ କନ୍ଦାଇ ମାରନା ଦେଇ ଦିଅ ଜହର, ଆଉ କନ୍ଦାଇ ମାରନା ଦେଇ ଦିଅ ଜହର। ଦିନ ଦଶ ଚାଲିଲିଣି ଉପାସ ଭୋକ, ଦିନ ଦଶ ଚାଲିଲିଣି ଉପାସ ଭୋକ। କେହି ନ ଶୁଣନ୍ତି ମୋର ଦାଦନ ଦୁଃଖ। ଗର୍ଭିଣୀ ସ୍ତ୍ରୀଟା ଦେଖ ଶଗଡ଼େ ବସି, ଗର୍ଭିଣୀ ସ୍ତ୍ରୀଟା ଦେଖ ଶଗଡ଼େ ବସି। ଲୁହ ଢାଳୁଅଛି କେବେ ପାହିବ ନିଶି। କି କଲି ପାପ ହେ ରଙ୍ଗାଧର, କି କଲି ପାପ ହେ ରଙ୍ଗାଧର। କନ୍ଦାଇ ମାରନା ଦେଇ ଦିଅ ଜହର, କନ୍ଦାଇ ମାରନା ଦେଇ ଦିଅ ଜହର। ସୂତା କରେ କାମ କରି ପୋଷଇ ପେଟ, ସୂତା କରେ କାମ କରି ପୋଷଇ ପେଟ। ଚାଇନା ଭୂତାଣୁ ଆସି ଲଗାଏ ନାଟ। ଲକଡାଉନ ଯୋଗୁ ହେଲା କମ୍ପାନୀ ବନ୍ଦ, ଲକଡାଉନ ଯୋଗୁ ହେଲା କମ୍ପାନୀ ବନ୍ଦ। ମନେ ପଡ଼ିଲେ ସେ କଥା ମାରୁଛି କାନ୍ଦ, ମନେ ପଡ଼ିଲେ ସେ କଥା ମାରୁଛି କାନ୍ଦ। ଘର ଭଡ଼ା ନ ଦେବାରୁ ହେଲି ବାହାର, ଘର ଭଡ଼ା ନ ଦେବାରୁ ହେଲି ବାହାର। ଆଉ କନ୍ଦାଇ ମାରନା ଦେଇ ଦିଅ ଜହର, ଆଉ କନ୍ଦାଇ ମାରନା ଦେଇ ଦିଅ ଜହର। ରାତି ଦିନ ଚାଲିଲେ ବି ସରୁନି ବାଟ, ରାତି ଦିନ ଚାଲିଲେ ବି ସରୁନି ବାଟ। ଜାଣି ନ ପାରଇ କେବେ ଛୁଟିବ ଘଟ। ମୋ ସାଙ୍ଗରେ ଆସୁଥିଲେ କେତେ ପ୍ରବାସୀ, ମୋ ସାଙ୍ଗରେ ଆସୁଥିଲେ କେତେ ପ୍ରବାସୀ। ଟ୍ରକ୍ ମାରିଦେଲା ତାଙ୍କୁ ଚକରେ ପେଶି। ଘରେ ପହଞ୍ଚିବି କିନା ସନ୍ଦେହ ମୋର, ଘରେ ପହଞ୍ଚିବି କିନା ସନ୍ଦେହ ମୋର। ଆଉ କନ୍ଦାଇ ମାରନା ଦେଇ ଦିଅ ଜହର, ଆଉ କନ୍ଦାଇ ମାରନା ଦେଇ ଦିଅ ଜହର। ରାସ୍ତାରେ ଚାଲିବେ ନାହିଁ ବୋଲି ଶ୍ରମିକ, ରାସ୍ତାରେ ଚାଲିବେ ନାହିଁ ବୋଲି ଶ୍ରମିକ। ତଦାରଖ କରିବାକୁ ଅଭାବ ଲୋକ, ଜୀବିକା ବୁଡ଼ିବା ପରେ ଜୀବନ ଭୟ, ଜୀବିକା ବୁଡ଼ିବା ପରେ ଜୀବନ ଭୟ। ତିଳ ତିଳ ଗ୍ରାସୀ ତନୁ କଲାଣି କ୍ଷୟ। ଆହେ ସରକାର ପକା ଆଡ଼ ନଜର, ଆହେ ସରକାର ପକା ଆଡ଼ ନଜର। ଆଉ କନ୍ଦାଇ ମାରନା ଦେଇ ଦିଅ ଜହର, ଆଉ କନ୍ଦାଇ ମାରନା ଦେଇ ଦିଅ ଜହର। ଅନଲାଇନରେ ନାମ କରି ଦରଜ, ଅନଲାଇନରେ ନାମ କରି ଦରଜ। ଟ୍ରେନ ଟିକେଟ ବେଳକୁ ଦଲାଲ ରାଜ। ପୋଲିସଠୁ ମାଡ଼ ଖାଇ ସେ ସତ୍ୟବାନ, ପୋଲିସଠୁ ମାଡ଼ ଖାଇ ସେ ସତ୍ୟବାନ। ଅଧା ବୟସରେ ଗଲା ତାର ଜୀବନ। କିଏ ପୋଷିବ ତା ସ୍ତ୍ରୀ ପିଲା ସଂସାର, କିଏ ପୋଷିବ ତା ସ୍ତ୍ରୀ ପିଲା ସଂସାର। ଆଉ କନ୍ଦାଇ ମାରନା ଦେଇ ଦିଅ ଜହର, ଆଉ କନ୍ଦାଇ ମାରନା ଦେଇ ଦିଅ ଜହର। ଭୋକ ବିକଳରେ ଗଲି ଗାରୁ ସୁରାଟ, ଭୋକ ବିକଳରେ ଗଲି ଗାରୁ ସୁରାଟ। ସେ ଭୋକ ଦେଖାଏ ପୁଣି ଗାଁକୁ ବାଟ। ଯେ ରାଇଜ ମାଟି କି ମୁଁ କରିଲି ସୁନା, ରାଇଜ ମାଟି କି ମୁଁ କରିଲି ସଉନା। ସିଏ ତଳିଦେଲା ମତେ ଅନାରେ ଅନା। ଅନିଶ୍ଚିତ ଭବିଷ୍ୟତ
যাত্রা মোহর নিশ্চিত ভবিষ্যৎ যাত্রা মোহর কন্দাই মারনা দেই দিয় জহর কন্দাই মারনা দেই দিয় জহর ସୁରାଟୁ ଆସିଛି ଯିବି କାକଟପୁର ସୁରାଟୁ ଆସିଛି ଯିବି କାକଟପୁର କନ୍ଦାଇ ମାରନା ଦେଇ ଦିଅ ଜହର କନ୍ଦାଇ ମାରନା ଦେଇ ଦିଅ ଜହର ଜୟ ଜଗନ୍ନାଥ ନମସ୍କାର। ବ୍ୟଙ୍ଗ ଗୋଷେଇଙ୍କ କଟାକ୍ଷ ପ୍ରତ୍ୟେକ ସୋମବାର ସନ୍ଧ୍ୟା 7টাରେ କେବଳ ଓଡ଼ିଶା ମୋବାଇଲ ଟିଭିରେ।